ଚାହା ଗୋଟେ ଦବୁ ପୁଅ। ପାଗଟା ପୁରା ଖରାପ। ମୌସୁମୀଟା ଚେଞ୍ଜ ହେଇଯାଇଛି। ଗାଣ୍ଡି ନା ପୋଡା ମୋବିଲି ହାଣ୍ଡି ମ ଦେଖୁଛ ତ ପାଗଟା ଖରାପ, ଘଡଘଡି ତ ମାରିବ ଆଉ। ମୂର୍ତ୍ତି ଦେଲ। ଦେଖୁଛୁ ତ ପାଗ ଖରାପ, ଘଡଘଡି ତ ହଉଛି, ବର୍ଷା ତ ଯେମିତି ହେଲେ ହବ ଆଉ। ହଁ ହେଇଥିବ ଆଉ। ନାଇଁ ସତ କଥା ଯେ ଏ ପାଗ ଯେମିତି ଖରାପ ହେଲେ ହିଁ ଆଉ ଏଠି ରହିହବନି, ଘରକୁ ଯିବାକୁ ପଡିବ। ଗୁହଲୋ ଏଗୁରା କଣ? ଦେଖୁଛ ତ ପାଗଟା ଏମିତି, ଆଉ ଘଡଘଡି ତ ହେଲା, ଆଉ ବର୍ଷା ତ ଏତେ ଜୋରେ କାଚିଦେଲା, ଆଉ କାଦୁଅ ତ ହବ ନା। ଏଇଟା ଝାଡା ନା ଝାଡା।